100 କୋଟି ଲୋକଙ୍କ ହୃଦୟକୁ ଛୁଇଁ ପାରିଛି ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆଜି କିଭଳି ଥିଲା କାର୍ଯ୍ୟକ୍ରମ, ଯେତେବେଳେ ଝାରସୁଗୁଡ଼ାର ଉପନିର୍ବାଚନ ଚାଲିଛି, ନେତାମାନେ ଏବେ ପୁରା ଝାରସୁଗୁଡ଼ା ରହିଛନ୍ତି, କିନ୍ତୁ ଟଙ୍କଧର ତ୍ରିପାଠୀଙ୍କର ପୁରୁଣା ବସ୍ତିରେ ଯେଉଁ ଭାଗବତ ମନ୍ଦିର ଠିକ ଗୋଟିଏ କାର୍ଯ୍ୟକ୍ରମ, ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ଯୋଗ ଦେଇଥିଲେ ସେ କାର୍ଯ୍ୟକ୍ରମରେ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବା ଯେତେବେଳେ ସମ୍ବର୍ଦ୍ଧନ କରୁଥିଲେ ପୁରା ଦେଶକୁ, ସେତେବେଳେ ଶୁଣୁଥିଲେ ଛୋଟ ପିଲା ମୁହଁରେ ମଧ୍ୟ ହସ ଥିଲା। ଆଜ୍ଞା, ଆଜି କାର୍ଯ୍ୟକ୍ରମଟି 100ତମ କାର୍ଯ୍ୟକ୍ରମ ଥିଲା, କେମିତି ଥିଲା କାର୍ଯ୍ୟକ୍ରମ, ଏହା କେତେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ? ଆଜ୍ଞା ଦେଖନ୍ତୁ, ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋଟେ ଭାରତବର୍ଷର ଐତିହାସିକ କାର୍ଯ୍ୟକ୍ରମ, ଏବଂ ଯଦି ଆଜି ସାଧାରଣ ଲୋକଙ୍କର ଯେଉଁ ସଫଳତାର କାହାଣୀ, ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିଷୟରେ କହୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଇଏ ଭାରତବର୍ଷର ସାଧାରଣ ଲୋକଙ୍କୁ ପ୍ରେରଣା ଯୋଗାଉଛି କୌଣସି ଭଲ କାମ କରିବା ପାଇଁ। ଏଭଳିଆ ଐତିହାସିକ କାର୍ଯ୍ୟକ୍ରମ ବୋଧେ ବିଗତ ଭାରତବର୍ଷରେ କେବେ ହୋଇନଥିଲା। କିଏ କରୁଥିବ କି ନ କରୁଥିବ ମୁଁ ଜାଣିନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ପ୍ରେରଣାଦାୟକ, ଯାହାକି ଲୋକମାନଙ୍କୁ ନୂଆ ଉତ୍ସାହ ନୂଆ ପ୍ରେରଣା ଦିଏ। ବିଶେଷ ଭାବେ ଓଡ଼ିଶାରେ ଯଦି ଦେଖିବାକୁ ଯିବା, ଅନେକ ଏପିସୋଡ୍ ଗୁଡ଼ିକରେ ଓଡ଼ିଶାର ପ୍ରତିଭା ଗୁଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀ ପୁରା ଦେଶରେ ପରିଚିତ କରାଯାଇଥିଲା। ଆପଣ ବି ଜାଣିଥିବେ ନା ନାହିଁ, ଅଞ୍ଚଳ ଗୁଡ଼ିକ ରହିଥିବା ପ୍ରତିଭା ଗୁଡ଼ିକ, କିନ୍ତୁ ତାହା ଦେଶରେ ପହଞ୍ଚିଲା, ପ୍ରଧାନମନ୍ତ୍ରୀ ତାକୁ ଜାଣିଲେ ଏବଂ ସିଧାସଳଖ କଥା ହଉଥିଲେ। ଇଏ କେଉଁଠି ନା କେଉଁଠି ଅନ୍ୟମାନଙ୍କୁ, ଅନ୍ୟମାନେ ଦେଶ ପାଇଁ କାର୍ଯ୍ୟ କରୁଥିବା, ପରିବେଶ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବା। ଦେଖନ୍ତୁ, ଓଡ଼ିଶାର ଇଶାକ ମୁଣ୍ଡା ଯାହା ବିଷୟରେ ବୋଧହୁଏ ଓଡ଼ିଶାର ଲୋକ ମଧ୍ୟ ମାନେ ଜାଣିନଥିଲେ, ଗୋଟେ ସାଧାରଣ ଘରର ସାଧାରଣ ପରିବାରର ପିଲା ଯିଏକି ଡେଲି ଲେବରର କାମ କରେ, କିନ୍ତୁ ଯେତେବେଳେ କରୋନା ମହାମାରୀ ଥିଲା, ୟୁଟ୍ୟୁବ୍ ମାଧ୍ୟମରେ କିଭଳି ସାଧାରଣ କିଭଳି ତାର ରହଣି ସହଣି ରୋଷେଇର ଯେଉଁ ବ୍ୟଞ୍ଜନ ସେ ବନାଉଥିଲା ଏବଂ ଦେଖାଉଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମରେ, ପ୍ରଧାନମନ୍ତ୍ରୀ ସେ ଇଶାକ ମୁଣ୍ଡାର କଥା କହି ଆଜି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଆଜି ମଧ୍ୟ ମନ୍ କି ବାତ୍ରେ ସେ ପ୍ରକାଶ ରାଓଙ୍କର କଥା କହୁଥିଲେ, ଯିଏକି ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ାଉଥିଲେ। ତେଣୁ ଓଡ଼ିଶାର ଅନେକ ପ୍ରତିଭା, ଯେଉଁମାନଙ୍କୁ ଓଡ଼ିଶାର ଲୋକ ବି ଜାଣିନଥିଲେ, ସେଭଳିଆ ପ୍ରତିଭାମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବାରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର ବହୁତ ବଡ଼ ଯୋଗଦାନ ରହିଛି। ଏବଂ ଏ କାର୍ଯ୍ୟକ୍ରମ ଗୋଟେ ସାଧାରଣ ପିଲାକୁ, ଗୋଟେ ସାଧାରଣ ନାଗରିକକୁ, ଗୋଟେ ସାଧାରଣ ମହିଳାକୁ, ଶିଶୁଙ୍କୁ, ସମସ୍ତଙ୍କୁ ପ୍ରେରଣା ଯୋଗାଏ ଯେ ଆମେ କୌଣସି ବି ଏଭଳିଆ କାମ କଲେ ଆମକୁ ବି ରେକଗ୍ନାଇଜେସନ୍ ମିଳିବ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏଭଳିଆ କାମକୁ ପ୍ରଶଂସା କରନ୍ତି ସମସ୍ତଙ୍କ ସାମ୍ନାରେ ସାର୍ବଜନୀନ ଭାବରେ, ନିଶ୍ଚିତ ଭାବରେ ଇଏ ସାଧାରଣ ଲୋକଙ୍କୁ ଉତ୍ସାହ ଯୋଗାଏ, ପ୍ରେରଣା ଯୋଗାଏ। ଆପଣ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମରେ ବସିଥିଲେ, ଯେଉଁ କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଥିଲେ ପୁରୁଣା ବସ୍ତିରେ, ସେଠି ଯେଉଁ ଲୋକଙ୍କର ଉତ୍ସାହ ଦେଖୁଥିଲେ, ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଉତ୍ସାହ ଥିଲା ପ୍ରଧାନମନ୍ତ୍ରୀଙ୍କ ସେ ସମ୍ବର୍ଦ୍ଧନାଟିକୁ ଶୁଣିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମନ୍ କି ବାତ୍ ଯେଉଁଟା ଐତିହାସିକ କାର୍ଯ୍ୟକ୍ରମ, ଇଏ ସମସ୍ତଙ୍କ ମନକୁ ଛୁଏଁ। ଏବଂ ଆଜି ଆପଣ ଦେଖୁଥିଲେ ସ୍ୱତଃପ୍ରୋତ ଭାବରେ ଲୋକେ ଘରୁ ବାହାରିକି ଆସିକି ମନ୍ କି ବାତ୍ଟା ଆଜି ଏଠି ହେଉଛି ଶୁଣିବା କହିକି, ଯେଉଁଭଳି ଭାବରେ ମାଆମାନେ, ଗୁରୁଜନମାନେ, ଛୋଟ ଛୁଆମାନେ ସମସ୍ତେ ଆଗ୍ରହ ସହିତ, ଏବଂ ପୁରୁଣା ବସ୍ତି ଗୋଟେ ଜନଗହଳି ଅଞ୍ଚଳରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟଲି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ଶୁଣିବା, ଇଏ ନିଶ୍ଚିତ ଭାବରେ ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଲୋକେ କେତେ ଭଲ ପାଆନ୍ତି, ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ କିଭଳି ଭାବେ ଭଲ ପାଆନ୍ତି ଏବଂ ପ୍ରଧାନମନ୍ତ୍ରୀ ବିଲକୁଲ ମୋଦିଙ୍କୁ ଲୋକେ କେତେ ଭଲ ପାଆନ୍ତି ତାହା ହିଁ ଆଜି ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା, କାରଣ ସମସ୍ତେ ଆଜି ଶୁଣୁଥିଲେ ମୋଦିଙ୍କ କଥା ଏବଂ ମୋଦିଙ୍କର ଇଏ ରହିଥିଲା ଆଜି 100ତମ ଏପିସୋଡ୍ ମନ୍ କି ବାତ୍ର।